ଭାବୁଛନ୍ତି କି ଏଇଟା ମୁଁ କହୁଛି ବୋଲି? ମୁଁ ନୁହେଁ, ଆମ ମ୍ୟାଡାମ କହୁଛନ୍ତି। ରୋଲ ଗୁଡାକ ସବୁ ପୁରା ଅଲଗା ଲେବୁଲର। ଫୋନଟା ତ କଟିଗଲା, ତାପରେ ବଜ ବଜ ହବ ଚାଲିଲା। ଆଜିକାଲି ପିଲା ଗୁଡାକ ଏତେ ସ୍ମାର୍ଟ ହେଲଣି, ଆମେ ଆଉ ତାଙ୍କ ଆଗରେ କଣ କହିବୁ। ହଉ ଚାଲ ଏବେ ରୋଷେଇ କରିବା। ଏଇଟା ହଉଛି ଶଙ୍ଖ ସାରୁ। ଏଥିରେ ଆଜି ଗୋଟେ ବଢିଆ ରେସିପିଟେ ବନେଇବା। ଫାଷ୍ଟ ତାର ଚୋପାଟାକୁ ଛଡେଇକି ବଢିଆ ସେ କାଟିଦବା। ଏଇ ସେପର କାଟିବା, ବେଶୀ ପତଲା କରିବେନି, ଏଇ ସାଇଜରେ ଏମିତି ହିଁ ରଖିବେ। ତାକୁ କ୍ଲିନ କରିକି ଲୁଣ ହଳଦୀ ପକେଇକି ସିଝିବା ପାଇଁ ଛାଡ଼ିଦେବେ। ଟିକେ ସିଝିଯିବା ପରେ ସେଥିରେ କର୍ଣ୍ଣଫ୍ଲୋର, ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ ଆଉ ଗୋଲମରିଚର ଭଜା ଭାଜିକି ଗୋଟେ ପାଉଡର ମସଲାଟେ ବନେଇକି ତା ଦେହରେ ପକେଇବେ। ତା ସହିତ ଟିକେ ଗରମ ମସଲା ଆଉ ରାଶି ପକେଇକି ବଢିଆ ଭାବରେ ଗୋଳେଇକି ରଖିଦେବେ। ମସଲାଟା ଭଲ ଭାବରେ ସେଟ୍ ହେଇଯିବା ପରେ ଗୋଟେ ତାୱାରେ ବଢିଆ ସେ ତେଲକୁ ଗରମ କରିବେ, ଅଧିକା ଟିକେ ତେଲ ଦେଇକି। ତାପରେ ଗୋଟି ଗୋଟି କରିକି ସବୁ ବଢିଆ ସେ ଭାଜି ଦେବେ ଦିପଟ ସାଇଡକୁ। ମୁଁ ଏଇଟା ଭାବିନଥିଲି କି ଏଇଟା ଏତେ ଟେଷ୍ଟ ଲାଗିବ ବୋଲି। ବହୁତ ବଢିଆ ଲାଗୁଥିଲା। ଟୋଟାଲ ଗାଲୁ ଫାଲୁ, ଯୋଉଟା ସାରୁଟା ଗାଲୁ ଲାଗେ ନା, ସେ ଗାଲୁ ଫାଲୁ କିଛି ନଥିଲା। ପୁରା ବଢିଆ ଲାଗୁଥିଲା ଖାଇବା। ସାରୁ ପିଠଉ ଭଜା, କୋବି ତରକାରୀ, ଭାତ ଆଉ ଡାଲିକୁ କରିଥିଲି ଲଞ୍ଚରେ।